ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଦ୍ୱିତୀୟ ଦିନରେ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ଦାବି ପୂରଣ ନ କରିଛନ୍ତି ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛି। ଷୋଳ ନମ୍ବର ଜାତୀୟ ରାଜପଥର ପାଣିକୋଲି ଛକଠାରେ କୋରେଇ ଡ୍ରାଇଭର ସଂଘ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଡ୍ରାଇଭରମାନଙ୍କ ଦାବି ପୂରଣ କରନ୍ତୁ, ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।